ମୋଦି ହେ ତ ମୁମକିନ୍ ହେ। ଯେଉଁ ବହି ପିଲାଙ୍କୁ ଜ୍ଞାନ ଦେବା କଥା, ସେହି ବହିରେ ନ୍ୟୁଟନ୍ ପାଇଲଟ୍ ହୋଇଗଲେ, ହମ୍ପି କୋଣାର୍କ ହୋଇଗଲା ଆଉ ନିୟମଗିରି ପାହାଡ଼ ଓଡ଼ିଶା ଛାଡ଼ି ଝାଡ଼ଖଣ୍ଡରେ ମିଶିଗଲା। ଶେଷରେ ଏହି ଭୁଲ ପାଇଁ ଦାୟୀ କିଏ? ଏହା କୌଣସି ସୋସିଆଲ ମିଡ଼ିଆ ପୋଷ୍ଟ ନୁହେଁ, ବରଂ ସ୍କୁଲ ପିଲାମାନଙ୍କ ପାଠ୍ୟପୁସ୍ତକରେ ଥିବା ଭୁଲ। ଆଉ ଏଭଳି ଭୁଲର ସଂଖ୍ୟା ଗୋଟିଏ କି ଦୁଇଟି ନୁହେଁ, ସିଧା 1678ଟି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, କେବଳ ଅଷ୍ଟମ ଶ୍ରେଣୀର ବହିରେ ହିଁ 705ଟି ଭୁଲ। ଯେ ଯେଉଁ ବହି ପିଲାଙ୍କୁ ଜ୍ଞାନ ଦେବାକୁ ଥିଲା, ସେହି ବହିରେ ଏମିତି ଭୁଲ ଦେଖି ଅଭିଭାବକ, ଶିକ୍ଷକ ଏବଂ ବୁଦ୍ଧିଜୀବୀମାନେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ବିଶ୍ୱବିଖ୍ୟାତ ବୈଜ୍ଞାନିକ ସାର୍ ଆଇଜାକ୍ ନ୍ୟୁଟନଙ୍କୁ ବୈଜ୍ଞାନିକ ବଦଳରେ ପାଇଲଟ ବୋଲି ଉଲ୍ଲେଖ କରାଯାଇଛି। କର୍ଣ୍ଣାଟକର ପ୍ରସିଦ୍ଧ ହମ୍ପି ମନ୍ଦିରକୁ କୋଣାର୍କର ସୂର୍ଯ୍ୟ ମନ୍ଦିର ବୋଲି ଅଭିହିତ କରାଯାଇଛି ଏବଂ କର୍ଣ୍ଣାଟକର ବିଧାନସଭାର ଫଟୋକୁ ଓଡ଼ିଶା ବିଧାନସଭା ବୋଲି ଦର୍ଶାଯାଇଛି। ଭୂଗୋଳ ପୁସ୍ତକରେ ଓଡ଼ିଶାର ପ୍ରସିଦ୍ଧ ନିୟମଗିରି ପାହାଡ଼କୁ ଝାଡ଼ଖଣ୍ଡରେ ଥିବା ବୋଲି ଦର୍ଶାଯାଇଛି ଏବଂ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରକୁ ଗୋଟିଏ ନୂତନ ଜିଲ୍ଲା ଭାବେ ଘୋଷଣା କରିଦିଆଯାଇଛି। ଏପରିକି ଗହମକୁ ଧାନ, ଗ୍ଲାସକୁ କପ୍ ଏବଂ ତାପମାତ୍ରାକୁ ତାୱା ଭଳି ଶବ୍ଦ ଲେଖାଯାଇଥିବା ଅଭିଯୋଗ ଆସିଛି। ଏବେ ପ୍ରଶ୍ନ ଉଠୁଛି, ଏତେ ଗୁରୁତ୍ୱର ଭୁଲ କିପରି ନଜରରୁ ଖସିଗଲା? ବହି ଛାପିବା ପୂର୍ବରୁ କିଏ ଏହାକୁ ଯାଞ୍ଚ କରିଥିଲା? ଆଉ ଯଦି ଏହି ଭୁଲ ଗୁଡ଼ିକ ଧରା ପଡ଼ିନଥାନ୍ତା, ତେବେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଭୁଲ ତଥ୍ୟ ପଢ଼ିଥାନ୍ତେ। ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏକ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରିଛନ୍ତି। 7 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାର ଦର୍ଶାଇଛନ୍ତି। ବିଜେଡି ନେତୃତ୍ୱ ଏହାକୁ ଓଡ଼ିଆ ଅସ୍ମିତା ପ୍ରତି କୁଠାରଘାତ ବୋଲି ଅଭିହିତ କରିଛି। ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ତ୍ରୁଟିପୂର୍ଣ୍ଣ ବହିଗୁଡ଼ିକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଏବଂ ଛାତ୍ରଛାତ୍ରୀଙ୍କୁ ନିର୍ଭୁଲ ପାଠ୍ୟପୁସ୍ତକ ଯୋଗାଇ ଦେବାକୁ ଦାବି କରିଛନ୍ତି। ବନ୍ଧୁମାନେ, ଶିକ୍ଷା ହେଉଛି ଜାତିର ମେରୁଦଣ୍ଡ। ପାଠ୍ୟପୁସ୍ତକରେ ଏପରି ହଜାର ହଜାର ଭୁଲ କେବଳ ଏକ ସାଧାରଣ ତ୍ରୁଟି ନୁହେଁ, ବରଂ ଆଗାମୀ ପିଢ଼ିର ଜ୍ଞାନ ଉପରେ ଏହାର ସିଧା ପ୍ରଭାବ ପଡ଼ିପାରେ। ଆପଣଙ୍କର ମତ କ'ଣ? 1678ଟି ଭୁଲ ପାଇଁ କେବଳ କ୍ଷମା ମାଗିଲେ ଚଳିବ ନା ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର? କମେଣ୍ଟରେ ଆପଣ ନିଶ୍ଚୟ ଜଣାନ୍ତୁ। ବାକି ଆପଣମାନେ ସମଝଦାର ଅଛନ୍ତି। ଓଡ଼ିଶାରେ ଯେଉଁ ଭାବରେ ବର୍ତ୍ତମାନ ଶିକ୍ଷାମନ୍ତ୍ରୀ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ, ସେ ମଧ୍ୟ କହିଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ବହିରେ ଏମିତି ଭୁଲ କିଭଳି ଭାବରେ ହେବ? ଯିଏ ବି ଶିକ୍ଷାବିତ୍ ଲେଖିଛନ୍ତି ବା ଯିଏ ବି ଛାପିଛନ୍ତି, ସେ କ'ଣ କୋଣାର୍କ ମନ୍ଦିର ଚିହ୍ନି ନାହାନ୍ତି? ସେ କ'ଣ ବିଧାନସଭା ଚିହ୍ନି ନାହାନ୍ତି ବା ଦେଖି ନାହାନ୍ତି? କ'ଣ ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଶିକ୍ଷାବିତ୍ ମାନେ ଅଣ ଓଡ଼ିଆ ଅଛନ୍ତି? ଏହା ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ। ବନ୍ଧୁ, ଆପଣ ଏ ବିଷୟରେ କ'ଣ ଚିନ୍ତା କରୁଛନ୍ତି, ଆମକୁ ଜଣାନ୍ତୁ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ମୋଦି ହେ ତ ମୁମକିନ୍।